ଅଭିଶାନ୍ତ ଦେଖେଇଲା ବର୍ଷା, ବୁଡ଼ିଲା ମୋଟୁ, ଆଉ ମୋଟୁ ବାସିନ୍ଦା ଦେଖିଲେ ଆଉ ଏକ ବନ୍ୟା। ଆଉ ଏ ବନ୍ୟା ଏଭଳି ଭୟଙ୍କର ରୂପ ନେଇଛି ଯେ ସମ୍ପୂର୍ଣ୍ଣ ମୋଟୁକୁ ଗ୍ରାସ କରିବାକୁ ବସିଲାଣି। ପ୍ରଶାସନ ତପ୍ତର ନେଇଛି ସତ, କିନ୍ତୁ ଏବେ ବି କିଛି ଲୋକ ଜଳଘେରରେ ରହିଛନ୍ତି। ଆଉ ଏଇ ଯେଉଁ ବନ୍ୟା ଆସିଛି ମୋଟୁକୁ, ଏ କେବଳ ପୋଲାଭରମ ପାଇଁ ହେଇଛି, କାହିଁକି ନା ଗୋଦାବରୀ ନଦୀର ପଛୁଆ ଜଳ ପୋଲାଭରମ ଦେଇ ଆଗକୁ ଯାଇପାରୁ, ସେଥିପାଇଁ ପଛୁଆ ଜଳ ମୋଟୁରେ ପ୍ରବେଶ କରିବା ଆରମ୍ଭ କରିଛି। ଆପଣ ଆମେ ଗ୍ରାଉଣ୍ଡ ଜିରୋରେ ପହଞ୍ଚୁ, ଆପଣ ତାଜା ଚିତ୍ର ମଧ୍ୟ ଦେଖିପାରୁଥିବେ କେଉଁଭଳି ଭାବରେ ମୋଟୁରେ ଯେଉଁ ଜାଗାରେ ରାଜରାସ୍ତାରେ, ସେ ରାଜରାସ୍ତାରେ ଏବେ ଡଙ୍ଗା ଚାଲୁଛି। ଆଉ ନିଶ୍ଚିତ ରୂପେ ଗୋଟେ ବଡ଼ ଜିନିଷ ତ ଆମେ ଆଲୋଚନା କରିବା, ଯୁବ ସାମ୍ବାଦିକ ଅଛନ୍ତି ଆମ ସହିତ, ସୁରଜ କ'ଣ କହିବେ, ଯେଉଁ ଏଇ ଯେଉଁ ବନ୍ୟା ଆସିଛି ମୋଟୁକୁ କେବଳ ପୋଲାଭରମ ପାଇଁ ଯାହା ଅଛି, ଯାହା ଆଶଙ୍କା ମଧ୍ୟ କରାଯାଉଥିଲା ଯେ ପୋଲାଭରମ ଗୋଟେ ଯେଉଁ ବିପଦ ଆଣିବ ମାଲକାନଗିରି ଜିଲ୍ଲାର ମୋଟୁକୁ, ଏବେ ବିପଦ ଆସିଯାଇଛି, ଏଇଥିପାଇଁ ତ ବିରୋଧ କରୁଥିଲେ ଲୋକ, ପାଣି ହେବ, ବର୍ଷା ହେବ, ପୋଲାଭରମ ପ୍ରକଳ୍ପ ପାଇଁ ମୋଟୁ ବୁଡ଼ିବ, ଏଇଥିପାଇଁ ଲୋକ ବିରୋଧ କରୁଥିଲେ, ରାଜ୍ୟ ସରକାର ଶୁଣିଲାନି, ଆଜି ସେଇ ଦଶ ଭୋଗୁଛନ୍ତି ଲୋକେ। ଆଚ୍ଛା, ଏଇ ଯେଉଁ ଆଗକୁ ଆହୁରି ବର୍ଷା ଅଛି, ତା ସହିତ ଯେଉଁଭଳି ଭାବରେ ରେକର୍ଡ ସଂଖ୍ୟକ ବନ୍ୟା ହେଉଛି, କାହିଁକିନା ଦୀର୍ଘ 32 ବର୍ଷ ମଧ୍ୟରେ ଇଏ ହେଉଛି ସବୁଠୁ ବଡ଼ ବନ୍ୟା ଯଦି କହିବା, କାହିଁକିନା ପାଖାପାଖି 70 ଫୁଟରୁ ଅଧିକ ପାଣି ଗଲାଣି, 75 ଫୁଟ ମଧ୍ୟ ହେବ, 75 ଫୁଟ ହେଲେ ପାଖାପାଖି 100 ବର୍ଷ ରେକର୍ଡ ମଧ୍ୟ ଭାଙ୍ଗିବ। ଦେଖନ୍ତୁ, ଗୋଦାବରୀ ଫୁଲିବାର ନାଁ ଧରିଛି, ଫୁଲି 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 ବର୍ଷା ପାଣି ଏପଟକୁ ଆସିଲାଣି, ଲୋକ ଘରଦୁଆର ଛାଡ଼ିକିନା ପଳେଇଲେଣି। ଏବେ ପ୍ରଶାସନକୁ କେବଳ କିଛି ଏବେ ଆଉ ବାଟ ନାହିଁ, ଲୋକଙ୍କ ପାଖକୁ ପାଣି ପହଞ୍ଚିଯାଇଛି, ଏବେ ଖାଲି ପ୍ରଶାସନଙ୍କ ପାଖରେ ଅଛି, ତାଙ୍କୁ ଥଇଥାନ କରିବ, ତାଙ୍କୁ ସୁବିଧା ସୁଯୋଗ କରିବ, ହେଲା। ତା ଛଡ଼ା ଆଉ ଲୋକଙ୍କ ପାଖରେ ଏବେ ଆଉ କିଛି ବାଟ ନାହିଁ ଯେ ଆକୁ ପାଣି କ'ଣ କମେଇ ପାରିବେ କି, ଲୋକ ପାଣି କମେଇ ପାରିବେ ନାହିଁ, ହେଲା। କେବଳ ପ୍ରଶାସନର ଏଇଠି ତତ୍ପରତା ପ୍ରକାଶ କରିବାର ଅଛି, ଲୋକଙ୍କ ପାଖକୁ ଯିବାର ଅଛି, ଲୋକଙ୍କୁ ଉଦ୍ଧାର କରିବାର ଅଛି। କେଉଁ କେଉଁ ଅଞ୍ଚଳ ବିଶେଷ କରି ବୁଡ଼ିବ ବୋଲି ଆଶା କରୁଛନ୍ତି? ଦେଖନ୍ତୁ, ଆଲମା ପେଟା ହେଲା, ଇଆଡ଼େ ପୁରୁଣା ବସ୍ତି, ଆପଣ ଦେଖୁଥିବେ ଏଇ ଚିତ୍ର ହେଉଛି ପୁରୁଣା ମୋଟୁର, ମୋଟୁ ତ ପୁରା ସମ୍ପୂର୍ଣ୍ଣ ରୂପେ ବୁଡ଼ିଲାଣି, ଆଉ ଆଖପାଖ ଓଡ଼ିଆ ଏରିଆକୁ ପାଣି ମାଡ଼ିଲାଣି ନିହାତି ରୂପେ। ବିନାୟକପୁର, ଆଲମା ପେଟା, ତାପରେ ଏପଟେ ଯେଉଁ ସବୁ ଗାଁ ରହିଲାଣି, ନଦୀକୋଳିଆ ଗାଁ, ସବୁ ବୁଡ଼ିଗଲାଣି ପ୍ରାୟ। ନିଶ୍ଚିତ ରୂପେ ଯେଉଁଭଳି ଭାବରେ ପୋଲାଭରମର ଯେଉଁ ପ୍ରକୋପ ଏବେ ଦେଖିବାକୁ ମିଳୁଛି ମୋଟୁରେ, ଆଲୋଚନା କରିବା ସ୍ଥାନୀୟ ବାସିନ୍ଦା ସହିତ, ଆଜ୍ଞା କ'ଣ କହିବେ, କେଉଁଭଳି ଭାବରେ ଯେଉଁ ବନ୍ୟା ଆସିଛି, ଆଗରୁ ଏମିତି ବନ୍ୟା ଦେଖିଥିଲେ? ଆଗରେ ବୋଲେ ସେଇଟା ଗୋଟେ ବହୁତ ବର୍ଷର ମୁଁ ଛୋଟ ଥିଲା ବେଳେ, ଟିକେ ଆମର ଏଠି ମୋଟୁର ପାଣି ଏତିକିର ପାଣି ଆସିଥିଲା ବୋଲି ମୁଁ ଦେଖିଲି, ବୋଲେ ହେଲେ ଏଇଟା 2022 ଏମିତି ଆରେ ବନ୍ୟା ଆସିଟେ ଗଲା, ଆରେ ଆମର ଏଇଟା ପୋଲାଭରମରୁ ପାଣି ବି ଆସିଲା, ଏ ଡ୍ୟାମ୍ ପାଣି ହେଇଗଲା, ସେଠୁ ପାଣି ବି ଏ ବର୍ଷ ପାଣି ବି ଏଇଟା ଜାମ୍ ହେଇକରି ଆଉ ଉପର ଚାଲା ଆସିଲା, ବହୁତ ପୁରୁଣା ମୋଟୁ ସମ୍ପୂର୍ଣ୍ଣ ବୁଡ଼ିଯାଇଛି, ପୁରା ମୋଟୁ ପୁରୁଣା ମୋଟର ସବୁ ବର୍ତ୍ତମାନ ସବୁ କିଛି ନାହିଁ, ସବୁ ବୁଡ଼ିଗଲା, ଆର୍ ଲୋକ ପାଖକୁ ନାହିଁ, ସବୁ ଲୋକମାନେ ସବୁ ଏପଟେ ଆମର ତାନା ଭିତରେ ମନ୍ଦିର ଆଡ଼େ ସବୁ ଲୋକମାନେ ଆସି ପଳାଇଲା ପୁରୁଣା ମୋଟର ଲୋକର। ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ଶୁଣାଇଛି, ଖାଇବା ପିଇବା ଦିଆ ହେଉଛି ସେମାନଙ୍କୁ ସବୁ? ଏବେ ସବୁ ଯାହାକୁ ଲୋକମାନଙ୍କୁ ସେଠି ଖାଇବା ବ୍ୟସ୍ତତା, ରହିବାଟା ବ୍ୟବସ୍ଥା ସବୁ ଦେଖିବାର ପଡ଼ିବ। ଚାଷ ଜମି ସବୁ କେତେ କ୍ଷତି? ଚାଷ ଜମି ତ ବହୁତ କ୍ଷତି ହେଇଗଲା, ମୋଟର ଆରେ ପୁରା କ୍ଷତି ହେଇଗଲା ଆରେ ଚାଷ ଜମିଟା। ନିଶ୍ଚିତ ରୂପେ ଯେଉଁଭଳି ଭାବରେ ଆଲୋଚନା କରୁଥିଲେ ଆମେ ଯେ ଯେଉଁଭଳି ଭାବରେ ପୋଲାଭରମ ପାଇଁ ମାଲକାନଗିରି ଜିଲ୍ଲାକୁ ଏବେ ବଡ଼ ବିପଦ ଆସିଯାଇଛି, କାହିଁକିନା ଏବେ ଯଦି କହିବା ମୋଟୁର ପୁରୁଣା ମୋଟୁ ସମ୍ପୂର୍ଣ୍ଣ ବୁଡ଼ିଯିବା ସହିତ ଯେଉଁ ନୂଆ ମୋଟୁ ଅଛି, ନୂଆ ମୋଟୁରେ ମଧ୍ୟ ଅଧାରୁ ଅଧିକ ପାଣି ପଶିଗଲାଣି। ପ୍ରଶାସନ ତପ୍ତର ନେଇଛି ସତ, ଲୋକମାନଙ୍କୁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ବଣ୍ଟନ କରୁଛି, ଯେଉଁ ଜାଗାକୁ ପାଣି ବୁଡ଼ିବାର ସମ୍ଭାବନା ଅଛି ସେ ଲୋକମାନଙ୍କୁ ସେ ଜାଗାରୁ ସ୍ଥାନାନ୍ତରିତ କରାଯାଇଛି। ମାଲକାନଗିରି ଭିଡ଼ ଜନ ରାମକୃଷ୍ଣ ଗୋଲେଙ୍କ ସହ ବିକ୍ରମ କେଶରୀ ସ୍ୱାଇଁ, ଅର୍ଗସ ନ୍ୟୁଜ୍।